ଉପରେ ପୁରସ୍କାର ମିଳିବ ସେଇଟା। ତ ସେଇ ଛୋଟ ଛୋଟ ବିଷୟ ଭୁଲନ୍ତୁ ନାହିଁ, ପଚାରନ୍ତୁ ପାଣି ଦେବା ପୂର୍ବରୁ ଆଗେ ଗରମ ପାଣି ପିଇବେ କି ଫୁଟା ପାଣି ପିଇବେ କି। ମୋର ଜୀବନରେ ମୁଁ ଦେଖିଛି ବେଳେ ବେଳେ ମୁଁ କୌଣସି ଜାଗାରେ ପ୍ରଚାର କରିବା ପାଇଁ ଯାଇପାରେନି, ମାନେ ପ୍ରିଚିଂ କରିବାର ଆଗର ସମୟ କଥା ମୁଁ କହୁଛି, ମୁଁ ପ୍ରିଚିଂ କରିବା ପାଇଁ ମୋତେ ଆସାଇନମେଣ୍ଟ ଆସୁନଥିଲା। କିନ୍ତୁ ଯେଉଁମାନେ ପ୍ରଚାର କରିବାକୁ ଯାଆନ୍ତି ସେମାନଙ୍କୁ ପାଣି ଦରକାର। ମୁଁ କ'ଣ କରେ, ପାଞ୍ଚଟା ପାଣି ବଟଲ କିଣେ, ତାଙ୍କୁ ଦେଇଦିଏ, ଆଜ୍ଞା ଆପଣ ପ୍ରଚାର କଲା ପରେ ପିଇବେ ଏଇଟା। ସେତିକି ମୁଁ କରିପାରେ, ମୋ ପାଖରେ 100 ଟଙ୍କା ଥିଲା ଆଉ କ'ଣ କରିପାରିବି। ଦିନେ ଜଣେ ପ୍ରମୁଖ ଦାସ କଟକରେ ଅଛନ୍ତି, ରିଟାୟାର କଲେଣି ପାଷ୍ଟର ବିଏମ୍ ଜେନା, ତାଙ୍କୁ ମୁଁ କ'ଣ କଲି, ପଇସା ମୋ ପାଖରେ ନାହିଁ, ତାଙ୍କୁ ମୁଁ କ'ଣ ଦେବି, 5ଟା ରୁମାଲ କିଣିକି ଦେଲି, 20 ଟଙ୍କିଆ ରୁମାଲ ହେଲା। ସେଇ ବକ୍ସି ବଜାର ଆକା କିଣିଲି ଗୋଟେ ଦୋକାନରେ, ସେଇ ସ୍ପର ବୋଲି ଦୋକାନଟା ଅଛି, ସେଇ ପାଖରେ କିଣିଲି, 20 ଟଙ୍କା ଲେଖା ରୁମାଲ କିଣିଲି, ଆଉ ତାଙ୍କୁ ଦେଲି, ଆଜ୍ଞା 5ଟା ରୁମାଲ ଆପଣ ନିଅନ୍ତୁ, ଆପଣ ଚର୍ଚ୍ଚରେ ପ୍ରଚାର କରିବା ସମୟରେ ଆପଣ ମୁହଁ ପୋଛିବେ, ଝାଳ ବାହାରିଲେ। ସେ କ'ଣ କଲେ, ନେଇକି ନିଜ ପାଇଁ ଗୋଟେ ରଖିଲେ ଆଉ 4ଟା ଅନ୍ୟ ପ୍ରଚାରକ ମାନଙ୍କୁ ଦେଲେ। ତ ଏଇ 5 ଜଣ ପ୍ରଚାରକ ପ୍ରଚାର କରିବା ପରେ ଯୋଉ ମୁହଁ ପୋଛନ୍ତି, ପ୍ରଭୁ କାହାକୁ ମନେ ପକାନ୍ତି, ନିରଞ୍ଜନ ତୁରୁକୁ ମନେ ପକାନ୍ତି। ଆପଣ ପ୍ରଭୁଙ୍କ ସ୍ମରଣରେ ଥିଲା ଭଳିଆ କାମ କରନ୍ତୁ, ଯୋଉ କାମ କଲେ ପ୍ରଭୁ ଆପଣଙ୍କ ସ୍ମରଣରେ ରଖିବେ, ବିସ୍ମୃତ ହେବେ ନାହିଁ। ସେମିତିକା କାମ ଆମେ କରିବା ପାଇଁ ଚେଷ୍ଟା କରିବା। ପ୍ରିୟ ଭାଇ ଭଉଣୀମାନେ ପ୍ରଭୁମାନଙ୍କୁ ଅନୁଗ୍ରହ କରନ୍ତୁ। କାହିଁକି କଥା କହୁଛି ଯେ ପ୍ରଭୁ କହୁଛି, ସେତେବେଳେ ରାଜା ଆପଣ ଦକ୍ଷିଣ ପାର୍ଶ୍ୱସ୍ଥ ଲୋକ କହିଲେ, ଆସ ମୋର ପିତାଙ୍କର ଆଶୀର୍ବାଦ ପାତ୍ର ମାନେ, ତୁମେମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ସେଥିରେ ଅଧିକାରୀ ହୁଅ। ତାପରେ ଲେଖାଯାଉଛି କଣ, ଏମାନେ କହୁଛନ୍ତି ସେଥିରେ 37 ଲେଖ, ସେଥିରେ ଧାର୍ମିକ ମାନେ ତାହାଙ୍କୁ ଉତ୍ତର ଦେଲେ, ହେ ପ୍ରଭୁ, କେବେ ଆମେ ଆପଣ କ୍ଷୁଦିତ ଦେଖି ଆହାର ଦେଲୁ, ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ, ଅବା କେବେ ଆପଣ ପ୍ରବାସୀ ଦେଖି ଆଶ୍ରୟ ଦେଲୁ, କିମ୍ବା ଉଲ୍ଲଙ୍ଘ ଦେଖି ବସ୍ତ୍ର ପରିଧାନ କରାଇଲୁ, ଆଉ କେବେ ଆପଣ ପୀଡ଼ିତ ବା କାରାଗାରସ୍ଥ ଦେଖି ଆପଣଙ୍କ ନିକଟକୁ ଗଲୁ। କିନ୍ତୁ ରାଜା ସେମାନଙ୍କୁ ଉତ୍ତର ଦେବେ, ରାଜା ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତୁମେମାନେ ମୋର ଏଇ କ୍ଷୁଦ୍ରତମ ଭାତୃବୃନ୍ଦ ମଧ୍ୟରୁ ଜଣଙ୍କ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ଆପଣ କରିଅଛନ୍ତି କି ନାହିଁ ସେଇଟା ଏକା ଦେଖିବାର ଅଛି, କରିଅଛନ୍ତି ନା ନାହିଁ, ଯଦି କରିନାହାନ୍ତି ଏବେ କରିପାରନ୍ତି, ଷ୍ଟାର୍ଟ ନାଓ, ଆପଣଙ୍କ ସମୟ ଏବେରୁ ଆରମ୍ଭ ହେଉଛି, ଏବେରୁ ଷ୍ଟାର୍ଟ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଛୋଟ ଛୋଟ ବିଷୟ କରନ୍ତୁ, ମୁଁ ବଡ଼ ବଡ଼ ଛୋଟ ବିଷୟ ଅଭ୍ୟାସ କରନ୍ତୁ, ବଡ଼ ବିଷୟ ବୋଲି କହୁନି, ଛୋଟ ବିଷୟ। ପ୍ରଭୁଙ୍କ ଦାସଙ୍କ ଘରକୁ ଯିବା ସମୟରେ ତାଙ୍କ ଛୋଟ ପିଲାମାନେ ଥିବେ, ତାଙ୍କ ବିସ୍କୁଟ ଟିକେ ଦରକାର, ଚକୋଲେଟ ଟିକେ, ଠିକ ସେତିକି ଛୋଟ ବିଷୟ, ବହୁତ ବଡ଼ ବିଷୟ ନୁହେଁ। ଛୋଟ ଛୋଟ ଗୋଟେ ଛୋଟ କାର୍ଟୁନ୍ଟେ କିଛି ଗୋଟେ କିଣିବେ, ଅଳ୍ପ ଟିକେ ସେମେଇ ଟିକେ ସୁଜି ଟିକେ ଚିନି ଟିକେ ତେଲ ଟିକେ ମସଲା ଟିକେ ପ୍ୟାକ୍ କରିଦେବେ, ପ୍ରଭୁଙ୍କ ଦାସଙ୍କ ଘରେ ନେଇ ଦେଇଦେବେ। କିଛି ଗୋଟେ କରନ୍ତୁ ଆପଣ ମାନେ, ଯୋଉଟା ଯୋଉଦ୍ୱାରା ଆପଣ ପରମେଶ୍ୱରଙ୍କ ଦ୍ୱାରା ଗ୍ରହଣୀୟ। ଏଟା ଧାର୍ମିକ ମାନଙ୍କୁ କହୁଛି, ଅଧାର୍ମିକ ମାନେ ଦାନ ଧର୍ମ କରି ସ୍ୱର୍ଗକୁ ଯାଇପାରିବେ ନାହିଁ, ହେଲା, ଦାନ ଧର୍ମ ସ୍ୱର୍ଗକୁ ନିଏ ନାହିଁ, କିନ୍ତୁ ଧାର୍ମିକ ହେଲା ପରେ ଦାନ ଧର୍ମ କରିବା ପାଇଁ ପଡ଼ିଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ, ଚେଷ୍ଟା କରନ୍ତୁ ଆଗାମୀ ସମୟରେ କିଛି କରିବା ପାଇଁ। ଯଦି ପ୍ରଭୁଙ୍କ ଦାସମାନେ କୁଆଡ଼େ ପ୍ରଚାର କରିବା ପାଇଁ ଯାଉଛନ୍ତି, କିଛି ନାହିଁ, ଆଜ୍ଞା 100 ଟଙ୍କା ରଖିଥାନ୍ତୁ, ଆପଣଙ୍କ ଗାଡ଼ି ଭଡ଼ା କାମରେ ଆସିବ। ଏବେ ମୁଁ କଟକ ଯାଇଥିଲି, କଟକରୁ ଜୟପୁର କେମିତି ଆସିଲି, ମୋର ଲକ୍ଷ୍ମୀପୁର ପ୍ରିଚିଂ ଆସାଇନମେଣ୍ଟ ଥିଲା, କେମିତି ଆସିଲି ଜାଣିଛନ୍ତି? ଜଣେ ଭାଇ କ'ଣ କଲେ, ମୋତେ ଗୋଟେ 6,000 ଟଙ୍କା ଦେଲେ, ଆଉ କହିଲେ, ନିରଞ୍ଜନ ଭାଇ ଆପଣ କିଛି ପ୍ରଚାରକମାନଙ୍କୁ ଦେବେ ଆଉ ନିଜ ପାଇଁ ବି କିଛି ରଖିବେ ବୋଲି କହିଲେ। ମୁଁ 1,000 ଟଙ୍କା 4 ଜଣଙ୍କୁ ପଠେଇଦେଲି, ଆଉ 2,000 ଟଙ୍କା ମୁଁ ନିଜ ପାଇଁ ରଖିଲି, ଆଉ ତାଙ୍କୁ କହିଲି ଏ 2,000 ଟଙ୍କା ଏଇ ମାସର ମିଶନାରୀ ଟ୍ରିପ୍ ପାଇଁ ମୁଁ ୟୁଜ୍ କରିବି। ଏତିକି କହିଲି, ମାନେ ଏବେ ମୁଁ ଯୋଉ ଆସିଲି, ଜଣେ ଲୋକ ମୋର ଆସିବାର ଖର୍ଚ୍ଚ ବହନ କଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, ଡୁ ସ୍ମଲ୍ ସ୍ମଲ୍ ଥିଙ୍ଗସ୍, କିନ୍ତୁ ଏଇଟା ଅନନ୍ତ କାଳରେ ଏତେ ମାନେ ଇଣ୍ଟରେଷ୍ଟ ପଡ଼ିକି ଏତେ ବଢ଼ିଯାଇଥିବ ଆପଣଙ୍କର। ଏବେ ତ ଯିବାର ନାହିଁ ସ୍ୱର୍ଗକୁ, ପ୍ରଭୁ ତ ଏବେ ଆସୁନାହାନ୍ତି, ଟିକେ ଡେରି କରିଛନ୍ତି, ତ ଏଇ କିଛି ବର୍ଷ ଯାହା କରିବେ, ଯୋଉଟା ଜମା କରିବେ, ଜମା ହଉ କ'ଣ ହବ, ଇଣ୍ଟରେଷ୍ଟଟା ବଢ଼ିଯିବ। ସାଧୁ ପାଉଲ ସେଇଟା କହୁଛନ୍ତି, ତୁମର ଦାନ ସକାଶେ ମୁଁ ଲାଳାୟିତ ନୁହେଁ, ତମର ଖାଇବା ସକାଶେ ଲାଳାୟିତ ନୁହେଁ, ତମର ଡ୍ରେସ ସକାଶେ ଲାଳାୟିତ ନୁହେଁ, କିନ୍ତୁ ତୁମେ ଯାହା କରୁଅଛ ତୁମମାନଙ୍କ ଜମା ପାଖ ଯେ କୋଉଠି ଜମା ହଉଛି,
तुम स्वर्गीय भंडार जमा होती मुझे लालायित अटे साधु पाल तो सही कथा मतलब बहुत भल लगे कौन कौन सी तुम जमा पाखीटा कौट जमा हो स्वर्ग जमा हो प्रिय भाई भाई मान आपण जमाटा कौटी हूँ स्टेट बैंक रे ना पेट बैंक रे पेट मत गोटे बैंक भाया ना खाली पेट लगा जमा कौन कर खाइबा लगा जाऊँगी पेट बैंक से तो कहते हैं स्टेट बैंक जमा करती न खाई न खाई खाली बैंक जमा करती कौन पाई जमा करती ना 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 पर हार्ट एटाक आसे पैसा ना कमी हम तक हार्ट एटाक आस हार्ट एटाक पैसा संचय कर प्रिय भाई मैंने कहते ना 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 वयस्क हो गले पुओ पुओ बहु मान पचारे ना न पचारे कमती करवा प्रभु कह तो पचारे ना तो पचारे ना ते कहीं पचारे ना कौन पाई पचारे ना आप शिक्षा दिखा प्रभु बढ़ा पचारे निश्चय प्रार्थना करवा प्रभु गोटे स्मल मेसेज आपख रखिली मोर जीवन साक्ष्य द्वारा मो सहित जो उत्तम व्यवहार कर द्वारा मैं आप रख प्रिय भाई भाई मैंने प्रभु मान सा कर छोट छोट विषय कितु बहुत गुरुत्वपूर्ण अटे आप चेस्टा करूँ खाली प्रार्थना करी पवित्रात्मा पाइबी वाक्य प्रचार करी आहरी धार्मिक हो धार्मिक मानले एटा करिबा पई पड़िबो नहले अनंत काल रे प्रवेश निषेध पुरस्कार हरेबे आपण माने धार्मिक होइकरि पुरस्कार नथै कोन करबे पुरस्कार दरकार प्रभु कहथि तुमरो गोटे गिना पानी रो पुरस्कार स्वर्ग रे पाइबो भाभी देखथु प्रिय भाई बहन माने प्रभु मान को अनुग्रह करथु आ बुझिबा पई मोरो डिसेंबर 23 मोर बर्थडे थाय हला थाए बोले तो अच्छी थाए बोले कौन थिला बोले तो सही दिन केक भी किछ किनिनु तो कौन है मोर जो हाउस ओनर अच्छा सान पुआटा से केते बेले गोटे केक किनि आनि समान 12टा बेले ठक ठक करुछि मु कहलि बाप रे राति 12टा रे के आसला बला को खोला को से तांको स्त्री तांको छुआ सते पले आछन्ति कहले भाई दीदी केक टी काटिबा मु कहलि एबे नाइ बोली भाबुतिली एबे पले आसला बाहर समय बस थी पांचटा बाहर समय गोटे फैमिली पलि आसले मोर जो यूट्यूब मेसेज अच्छे देखिए ना लिखाई हामुएल बाणी बोल कर मोनालीसा पाणी तो से मैंने आसिले गोटे केक नहीं आसिले मुझे कहली खाली केक आखा मिलूँ किए सार्ट फाट किसी भी दौना कि कथा बोला से गोटे कौन कर गोटे टी सार्ट आनी कहले भाई भाई पिंधिब आप पिंधि से टी सार्ट पिंधिली आकटा का प्रिय भाई भाई मैंने मोर कहार उद्देश्य कौन स्मल स्मल विषय जो मैंने आम प्रति उपकार करती मुझे भूली ना मोर परमेश्वर भूलिवे कि मुझे कहती मोर जीवन लेखी सब अधिक सेल हम भयंकर सेल हम बिक्री कला पर तो पैसा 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 कौन से जीवन लेखु ना खाली खाली कहते प्रिय भाई भाई गुड विषय प्रभु आम जीवन कर प्रभु नाम स्तुति हो आगामी समय आपने आशीर्वाद कारण हूँ थैंक यू गॉड ब्लेस प्रार्थना करवा।